ଆଜି ଛୁଆ ଆଲୋଚନା କରିବା ପଦ୍ମବନ କାହିଁକି ନୀଳାଞ୍ଚଳ କ୍ଷେତ୍ର ସହିତ ସମାନ। ଭଲ କଥା ମନେ ରଖିଥାଅ। ପ୍ରଭୁଙ୍କର ଯୁଗ ଯୁଗ ଅବତାର ହୁଏ। ଯେତେବେଳେ ପ୍ରଭୁ ଅବତାର ହୁଅନ୍ତି ସେ ସମୟରେ ଯୁଗେ ଯୁଗେ ମଧ୍ୟ ପଞ୍ଚସଖା ଆସିଛନ୍ତି। ଆଉ ଗୋଟେ ଭଲ ଲୋକ ପଞ୍ଚସଖା ହଉଛନ୍ତି କଣ? ପଞ୍ଚସଖା ହେଲେ 3 ପ୍ରକାର ପଞ୍ଚସଖା। ଗୋଟେ ଅଛନ୍ତି ହେତୁଦିଆ ପଞ୍ଚସଖା, ଗୋଟିଏ ହେଲେ ନିତ୍ୟ ପଞ୍ଚସଖା, ଆଉ ଗୋଟିଏ ହେଲେ ପଞ୍ଚସଖା। ହେଲେ ଆମେ କହୁନୁ ମନକୁ, ତମେ ମହାପୁରୁଷଙ୍କର ଯଦି ଶିବକଳ୍ପ ଶାସ୍ତ୍ର ଦେଖିବ ସେ ସେଥିରେ ଖୋଲିକି ଲେଖିଛନ୍ତି। କହିଲେ ହେତୁ ଦିଆ 5 ନିତ୍ୟ ପଞ୍ଚସଖା 256 ଆଉ ଓଳା ଶୁଣିଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ। କହିଲେ ହେତୁ ଦିଆ ପଞ୍ଚସଖା ନିତ୍ୟ ପଞ୍ଚସଖା ଏ କେତେ ହେଲେ 5 5 10 256 ଆଉ ହେଲା 256 ଇଏ 10 ମିଶି କେତେ ହେଲେ 266। 266 ଉପରେ ଅରକ୍ଷିତ ଦାସ ସାର ହୁଅନ୍ତି। ସେଥିପାଇଁ କହିଲେ ହେତୁ ଦିଆ 5 ନିତ୍ୟ ପଞ୍ଚସଖା 256 ଆଉ ଓଳା ଶୁଣିଠାର ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେ। 2ଟି ପଞ୍ଚସଖା ଗଲେ ହେତୁ ଦିଆ ପଞ୍ଚସଖା ନିତ୍ୟ ପଞ୍ଚସଖା। ତାପରେ ପଦ ତଳ କହିଲେ ପଞ୍ଚସଖା ଠାରୁ କହିବା ବଢିକି ଏଥି ବଢି କେହି ନାହିଁ। ଛନ୍ଦି ବାନ୍ଧି କରି ଯେତେ କହିବେ ଉଦର ପୁରିବ ନାହିଁ। ତେଣୁ ପଞ୍ଚସଖା ହେତୁ ଦିଆ ପଞ୍ଚସଖା ନିତ୍ୟ ପଞ୍ଚସଖା ଇଏ କେତେ ପ୍ରକାର ହେଲେ? 3 ପ୍ରକାର ହେଲେ। ଯଦି 3 ପ୍ରକାର ହେଲେ ଦେଖ ଦ୍ୱାପର ଯୁଗ ପଳେଇ ଆସ। ସତ୍ୟ ତ୍ରେତାରେ ଅଛନ୍ତି, ସେଟା ଡେରି ହବ, ସେଥିପାଇଁ ଆମେ କମେଇକି କହୁଛୁ। ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଆସିଲେ ଦାମ, ସୁଦାମ, ସୁବଳ, ମଧୁବଳ ଏସବୁ ଆସିଲେ। ଇଏ ଆଇଲେ ପଞ୍ଚସଖା। ତାଙ୍କୁ ଛାଡି ବୟସ ବଡ ହେଇଗଲା, ତାଙ୍କୁ ଛାଡିକି ପଳେଇ ଆସିଲେ। ପଳେଇ ଆସିଲା ପରେ ପାଣ୍ଡବ ମାନଙ୍କ ସହିତ ମିଶିଲେ। ସେ କେତେ ଜଣ? 5 ଜଣ। ସିଏ ବି ମଧ୍ୟ ପଞ୍ଚସଖା। ବୁଝିଗଲା ନା? ସିଏ କୋଉ ପଞ୍ଚସଖା, ଇଏ କୋଉ ପଞ୍ଚସଖା, ଏଗୁଡାକ ପଛରେ କହିବୁ, କ୍ୟାମେରା ଆଗରେ କହିହବ ନାହିଁ। ଯେତେବେଳେ ଆଇଲେ ପାଣ୍ଡବ ମାନଙ୍କ ପାଖକୁ ପ୍ରଭୁ ଆସିଲେ, ସେ ଯୋଉ ପଞ୍ଚସଖା ଯୋଉ ପାଣ୍ଡବ 5 ଜଣଙ୍କ ଦେହରେ କୋଉ ସଖା କାହା ଦେହରେ ବିହାର କଲେ ମହାପୁରୁଷ ଲେଖିଛନ୍ତି। ଏ ପାଣ୍ଡବ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସତାଟା କିଏ ଥିଲେ? ମାନେ ସୁଦାମ ସତାଟା କିଏ ଥିଲେ? ଇଏ ରହିଲା ଦ୍ୱାପର କଥା। କଳିଯୁଗକୁ ପଳେଇ ଆସ। ଯେତେବେଳେ ଚୈତନ୍ୟ ମହାପ୍ରଭୁ କଣ ହେଲେ? ବଙ୍ଗଳାରେ ଆବିର୍ଭୂତ ହେଲେ। ସେତେବେଳେ ଓଡିଶାର ମଧ୍ୟ ପଞ୍ଚସଖା ମାନଙ୍କର ଆବିର୍ଭୂତ ହୋଇଥିଲା ନା? ହେଲେ ଆବିର୍ଭୂତ ହେଲା। ବଙ୍ଗଳାରୁ ଯୋଉ ପଞ୍ଚସଖା ମାନେ ଆସିଲେ ଚୈତନ୍ୟ ପ୍ରସଙ୍ଗରେ, ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେଇ ସମୟରେ ଉତ୍କଳୀୟ ପଞ୍ଚସଖା ମାନଙ୍କର ସେଠି ଭେଟା ଭେଟି ହେଇଛନ୍ତି। ଯୋଉ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ। ବଙ୍ଗଳାର ଯୋଉ ପଞ୍ଚସଖା ଆସିଥିଲେ ତାଙ୍କ ଦେହରେ ସୁନ୍ଦରାନନ୍ଦ ବୋଲି ଗୋଟିଏ ମଧ୍ୟ ସଖା ଥିଲା। ଅଚ୍ୟୁତ ଥିଲେ, ଏଠି ଜନ୍ମ ହେଇଥିଲେ, ସେଠି ସୁନ୍ଦରାନନ୍ଦ ଥିଲେ। ହେଲା। ବଙ୍ଗଳା ପଞ୍ଚସଖାକୁ ଚୈତନ୍ୟ ମହାପ୍ରଭୁ ବିଦା କରିଦେଲେ, ସେମାନେ ବଙ୍ଗଳାକୁ ପଳେଇଲେ। ଇଏ ଉତ୍କଳୀୟ ପଞ୍ଚସଖା ଧରିକି କଣ କଲେ? ଓଡିଶାରେ ଖେଳାଳିଳା କଲେ। କିନ୍ତୁ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ଗୋଟେ, ତାଙ୍କର ହଉଛି ଗୋଟେ ଜନ୍ମ ହଉଛି ସୁନ୍ଦରାନନ୍ଦ ଜନ୍ମ। କିନ୍ତୁ ସୁନ୍ଦରାନନ୍ଦ ଥିଲେ, ଅଚ୍ୟୁତ ମଧ୍ୟ ଥିଲେ। କିନ୍ତୁ ଅଚ୍ୟୁତ କହୁଛନ୍ତି ମୁଁ ସୁନ୍ଦରାନନ୍ଦ ରୂପରେ ଜନ୍ମ ହେଇଥିଲି। କେମିତି? ଏସବୁ ଅଲୌକିକ ଘଟଣା ନୁହଁ କି?
ଏକା ବେଳେ ଦି ଜଣ ଯାକ ଥିଲେ, କିନ୍ତୁ ଇଏ କହୁଛନ୍ତି ମୁଁ ହଉଛି ସେଇ ଲୋକଟା। ତାକୁ ମଧ୍ୟ ମହାପୁରୁଷ ସମାଧାନ କରିଛନ୍ତି। ଯାହା ହଉ ଆଜି ଆଲୋଚନା ଆମର ଥିଲା କଣ? ପଦ୍ମବନରେ ନୀଳାଞ୍ଚଳ ଶୋଭା। ହଁ, ପଦ୍ମବନ ଆମର କିଏ ସେ? ନେମ୍ବାଳ। ନେମାଳଟା ନୀଳାଞ୍ଚଳ ବର୍ଷକୁ ଥରେ ହୁଏ। କେବେ ନା ସ୍ନାନ ପୂର୍ଣ୍ଣିମାକୁ। ସ୍ନାନ ପୂର୍ଣ୍ଣିମାକୁ ସମସ୍ତେ କୁହନ୍ତି ଠାକୁର ଯେତେବେଳେ ଶ୍ରୀକ୍ଷେତ୍ରରୁ ଆସନ୍ତି ବର୍ଷା ହୁଏ। ଏଗୁଡ଼ା ମାନେ କଣ ଆମ ଛୁଆଟି ବେଳୁ ଆମେ ମଧ୍ୟ ଶୁଣିଛୁ। କିନ୍ତୁ ଯିଏ ଦ୍ୱାପର ସୁଦାମ ଥିଲେ ସେ କଳିରେ କଣ ହେଲେ? ଅଚ୍ୟୁତ ରୂପରେ ଆବିର୍ଭୂତ ହେଲେ ଆମେ ସମସ୍ତେ ଜାଣିଛେ, ହଁ କି ନାହିଁ? କିନ୍ତୁ ମହାପୁରୁଷ ଲେଖିଛନ୍ତି ଯେହି ଜଗନ୍ନାଥ ମୂରନ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ବିଦିତ। ଏ ତ ସଖା ସୁଦାମା ଥିଲେ, ସେ କେମିତି ଫେରେ ଜଗନ୍ନାଥ ହେଲେ, କେମିତି ନାରାୟଣ ହେଲେ? ନା ହେବେ କେମିତି? ନା ଦ୍ୱାପର ଯୁଗରେ ସୁଦାମଙ୍କୁ କୃଷ୍ଣ ବର ଦେଇଥିଲେ। ଯେମିତି ଯୁଧିଷ୍ଠିର ମହାପ୍ରଭୁଙ୍କୁ କୃଷ୍ଣ ବର ଦେଇଥିଲେ ପ୍ରଭାସ ଯଜ୍ଞ କଥା, ଏ ରାଜସୀ ଯଜ୍ଞ କଥା। ଦ୍ୱାପର ଯୁଗରେ ରାଜସୀ ଯଜ୍ଞରେ ସତ୍ୟ କରାଇଲେ ପ୍ରଭୁ, କଳିରେ କଳଙ୍କି ଲୀଳା ଖେଳା ମାନ ତୋ ଅଙ୍ଗେ କରିବୁ ବାବୁ। କାହା କହିଛନ୍ତି? ଧର୍ମରାଜ ଯୁଧିଷ୍ଠିରଙ୍କୁ ମଧ୍ୟ ବର ଦେଇଥିଲେ। ଅକୁରକୁ ମଧ୍ୟ ବର ଦେଇଛନ୍ତି। କଳିରେ ସିଏ ମଧ୍ୟ କଳକି ରୂପେ କଣ ହେବେ? ଆବିର୍ଭୂତ ହେବେ। ସେମିତି ଅଚ୍ୟୁତଙ୍କୁ କହିଥିଲେ ଆମେ ତୋ ଦେହରେ ଖେଳିବୁ। ସଖା ରୂପରେ କିଏ ସେ ହେଲେ? ସୁଦାମ। ତାଙ୍କ ଦେହରେ ଠାକୁର କଣ କଲେ? ବିହାର କଲେ। ଏବଂ ତାଙ୍କ ଅଷ୍ଟ ସଖୀଙ୍କ ଭିତରୁ ଗୋଟିଏ ଗୋପୀଙ୍କି ମଧ୍ୟ କାହାକୁ ବର ଦେଇଥିଲେ? ତମେ ସେ ଜନ୍ମରେ ଅଚ୍ୟୁତଙ୍କୁ ସ୍ୱୟଂବର କରିବ। କାରଣ ଅଚ୍ୟୁତ ସୁଦାମକୁ ସ୍ୱୟଂବର ତମେ କରିବ। ସୁଦାମ ସେ ସମୟରେ ଅଚ୍ୟୁତ ରୂପରେ ବିଦ୍ୟମାନ ହେବେ। ମୁଁ ତାଙ୍କ ଦେହରେ ଖେଳିବି, ତମେ ତାଙ୍କୁ ସେବା କଲେ ମତେ ମଧ୍ୟ ପାଇପାରିବ। ହେଲା, ଯଶୋବନ୍ତ ଦାସକୁ ସେମିତି ବର ଦେଇଥିଲେ। ଯାହାଫଳରେ ଦୁଇ ଜଣ ଅଚ୍ୟୁତ ଆଉ ଯଶୋବନ୍ତ ମନ ଭିତରେ ଦି ସଡୁ ହେବେ। ସେ ଅଢଙ୍ଗ ରଜାଙ୍କର ରାଜକୁମାରୀ କଣ ହେଇଥିଲେ? ଦୁଇ ଜଣ ବିବାହ ହେଇଥିଲେ। ସେଥିପାଇଁ ମହାପୁରୁଷ କଲମ କଲେ, ଯେଇ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ବିଦିତ। ଯେତେବେଳେ ସୁଦାମ ଅଚ୍ୟୁତ ରୂପରେ ଆସିଲେ, ତାଙ୍କ ଯେତେବେଳେ ଠାକୁର ଖେଳିଲେ, ସେଇଟା ହେଇଗଲା ନାଇଁ କି? ସେ ନିଜେ ଠାକୁର ହେଇଗଲେନି? ସେଇଠୁ ଠାକୁର ହେଇଗଲେ। କିନ୍ତୁ ଯେତେବେଳେ ମହାପୁରୁଷଙ୍କର ଦେହ ଛାଡିବା କଥା ଆସିଲା, ଠାକୁର ମାଗିଲେ କଣ ମାଗୁଛୁ ମାଗ। କାହାକୁ? ମହାପୁରୁଷ ଅଚ୍ୟୁତଙ୍କୁ ବର ଦେଲେ। ଇଏ କହିଲେ ପ୍ରଭୁ ମୁଁ କୋଉ ଦିନ ମରିବି ମୁଁ ଯେ କଥା ଜାଣିନି, ଆଉ ମୁଁ କେବେ ମରିବି ମତେ ଟିକେ ଜଣେଇଦବ କୁହ। ଆଉ ମୋ କ୍ଷେତ୍ର ଦିନେ ତମେ ଆସିବ ଯେମିତି ଶ୍ରୀକ୍ଷେତ୍ରରେ ପରିଣତ ହବ। ଠାକୁର ଅସ୍ତୁ ବୋଲି କହିଥିଲେ। ଯୋଉ ଦିନ ଠାକୁର ଆସନ୍ତି କୋଉଠୁ? ନୀଳାଞ୍ଚଳରୁ ନେମାଳ ବା ପଦ୍ମବନକୁ, ସେଦିନ ପଦ୍ମବନ ଶ୍ରୀକ୍ଷେତ୍ରର ଶୋଭା କଣ କରିଥାଏ? ଧାରଣ କରିଥାଏ। ତାହେଲେ ଅଚ୍ୟୁତ ଫେରେ ଦେହ ଛାଡିବାର ଗୋଟେ ସନ୍ଦେହ ମୋଚନ ରହୁଛି। ସେ ଗୋଟେ ଲେଖିଛନ୍ତି ତାଙ୍କର ଅଷ୍ଟଗୁଞ୍ଜରୀ, ଶରଣ ପଞ୍ଜରୀ ଅଷ୍ଟଗୁଞ୍ଜରୀ, ସେ ଲେଖିଛନ୍ତି କେଉଁ ବରଷ କେଉଁ ମାସ କେତେ ବେଳେରେ ମୃତ୍ୟୁ, କାହିଁ ଯାଇ କାହିଁ ରହିବି ମୋର ନୋହିଲା ହେତୁ। ହେ ପ୍ରଭୁ, ମୁଁ କେଉଁ ବର୍ଷ କେଉଁ ମାସରେ ଦେହ ଛାଡ଼ିବି ଏବଂ କୋଉଠି ଯାଇକି ରହିବି ମୋର କିଛି ହେତୁ ରହୁନାହିଁ, ମୋର ମନ ରହୁ ନାହିଁ। ଏତିକି ମତେ ଦିଅ ଆଶୀର୍ବାଦ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣ ମିକୁ ମୋ ଆଶା, ଅଭୟ ଚରଣେ ମାଗଇ ମୋର ଏହି ଭରସା। ଦେଖ ବଢିଆ କଥା କହିଛନ୍ତି।
କହିଲେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣ ମିକୁମ ଆଶା। ଏକାଦଶୀ ଠାରୁ ପୂର୍ଣ୍ଣମୀ ଡିଫରେନ୍ସ ରହିଲାଣି କେଇ ଦିନ? ଏକାଦଶୀ ପରେ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ମଝିରେ ରହିଲାଣି 3 ଦିନ। ନା ଯଦି ଖେଳା ଯାଏ ତାହେଲେ ରହିବ 2 ଦିନ। ଗୋଟେ ଦିନ ଯଦି ଖେଳ ପଡେ ଆପଣ 2 ଦିନ ଖେଳ ପଡିବ, ଗୋଟେ ଦିନ ଖେଳ ପଡିବ। ଏ ପହିଲା ରହିଲା କଣ 2 ଦିନ, ଯଦି ଖେଳ ନ ପଡିଲା 3 ଦିନ। ତାହେଲେ ମହାପୁରୁଷ ଏକାଦଶୀ ଦିନ ଦେହ ଛାଡ଼ିଲେ ନା ପୂର୍ଣ୍ଣମୀ ଦିନ ଦେହ ଛାଡ଼ିଲେ? ସେ ଯୋଉ ଦିନ ଦେହ ଛାଡିବେ ସେଇ ଦିନ ଶ୍ରୀକ୍ଷେତ୍ର ହବ। ମହାପୁରୁଷ କଥା ଲେଖିଛନ୍ତି, ଏଟା ଆମକୁ କହୁନୁ ନା, ସେଟା ମନେ ରଖିଥାଅ। ଫେର କଣ କହିଲେ, ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମୋର ଏହି ଧ୍ୟାନ। ହେ ପ୍ରଭୁ, ଚିତ୍ରତୋଳା ନଦୀର ଉତ୍ତର ପଟରେ ଏ ଦେହ କଣ ହେଇଯିବ? ମୋର ହଜିଯିବ। ଏଇ ଧ୍ୟାନ ମୁଁ ତମକୁ ଏତିକି ମାଗୁ ଅଛି। ଠାକୁର କହିଲେ ଅସ୍ତୁ। ହେଲା, ତାହେଲେ ସେଇ ଏକାଦଶୀ ଦିନ ଦେହ ଛାଡ଼ିଲେ ନା ପୂର୍ଣ୍ଣମୀ ଦିନ ଦେହ ଛାଡ଼ିଲେ? ପୁଣି ମହାପୁରୁଷକୁ ସମାଧାନ କରିଛନ୍ତି। ଇଏ ହଉଛି ଗୁରୁଙ୍କ କେତେ ଗୁଡ଼ିଏ, ଏ କଥାଟା କ୍ୟାମେରା ଆଗରେ କହିହବନି, ତମମାନଙ୍କୁ ପଛରେ କହିବି। କିନ୍ତୁ 2ଟା ତିଥି ଗୋଟିଏ ଦିନରେ ଭୋଗ କରିବ। ମହାପୁରୁଷ ଲେଖିଛନ୍ତି ଗୋଟିଏ ଦିନ ଭୋଗ କରିବ, ଯୋଉ ଦିନ ଭୋଗ କରିବ ସେହି ଦିନ କଣ ହୁଏ, ପଦ୍ମବନ ନୀଳାଞ୍ଚଳ କ୍ଷେତ୍ର ସହିତ ସମକକ୍ଷ ହେଇଯାଏ। ଏବଂ ତା ନାଁ କାହିଁକି ଅଛି ପଦ୍ମବନ? ସେଠି ତ ପଦ୍ମ ଫୁଟି ନେଇ, ପଦ୍ମବନ ଫୁଟିଛି, ତା ନାଁ କାହିଁକି ହେଲା ପଦ୍ମବନ? ପଦ୍ମଙ୍କର ବର୍ଣ୍ଣ, ପଦ୍ମ ବୋଲେ ତ କଣ? ପଦ୍ମାଳୟା ଲକ୍ଷ୍ମୀଙ୍କ କ୍ଷେତ୍ର ନା, ପୁଣ୍ୟ ହେଲେ ବ୍ରହ୍ମାଙ୍କ କ୍ଷେତ୍ର ହେଇଥିବ। ବ୍ରହ୍ମାଙ୍କର ପ୍ରିୟ ହେଲା ପଦ୍ମ ନା, ନାଭି ପଦ୍ମରୁ ପ୍ରଭୁ ଜାତ ହେଇନଥିଲେ? କହିଲେ ମମ ତୁମେ ମୋ ମହାଦେବ ବ୍ରହ୍ମବତ ଗାତ୍ର ସମ୍ଭବେ ସୁରେ ଚ ମମ ଭାତା ଚ ବକ୍ଷ୍ୟାମି ସୁର ନାରଦ। ନାରଦ କହିଛନ୍ତି ବ୍ରହ୍ମ ନାଭି କମଣ୍ଡଳ ଜାତ। ସେ ବ୍ରହ୍ମାଙ୍କ କ୍ଷେତ୍ର ହଉ କିମ୍ବା ଲକ୍ଷ୍ମୀଙ୍କ କ୍ଷେତ୍ର ହଉ, ସେଠି ପଦ୍ମ ଫୁଲ କଥା ସେ କହିନାହାନ୍ତି, କିନ୍ତୁ ସେ ବାସ୍ତବରେ ସେଇଟା ବ୍ରହ୍ମାଙ୍କ କ୍ଷେତ୍ର। ବୁଝି ହଉଛି ନା? ସେଟା ଆଗରୁ ଥିଲା ସେ କ୍ଷେତ୍ର। ମହାପୁରୁଷ ଯେତେବେଳେ ଆସିଲେ, ମହାପୁରୁଷ ଜାଣିଥିଲେ, ଯେମିତି ହାଡିବନ୍ଧ ଆସେ, ଛତିଆ ବଟ ପାହାଡ ବିଷୟ ସେ ଆଗରୁ ଜାଣିଥିଲେ। ତେଣୁ ରାଜା ଯଦି କହିଲେ କଣ ମାଗୁଛ ମାଗ, ନା ମତେ ସେ ପାହାଡ ମୁଣ୍ଡିଆ ପାହାଡଟାକୁ ଦେଇଦିଅ। କଣ ସୁନା ରୂପା ମାଗିଲେ କି? ସେ ଛତିଆ ମୁଣ୍ଡିଆ ପାହାଡଟାକୁ ନେଇଥିଲେ ନା। ଆଉ କାହିଁ କଣ, ସେ ପାହାଡର ମହତ୍ଵ ସେ ଜାଣିଥିଲେ। ସେମିତି ମହାପୁରୁଷ ଯେତେବେଳେ ଆସିଥିଲେ, ସେ ନେମାଳର ପଦ୍ମବନର କ୍ଷେତ୍ରର କଥା ସିଏ ଜାଣିଥିଲେ। ସତ୍ୟରେ ଥିଲା ପଦ୍ମବନ, ତ୍ରେତୟାରେ ଥିଲା ପଦ୍ମବନ, ଦ୍ୱାପରରେ ଥିଲା ପଦ୍ମବନ, କଳିରେ ମଧ୍ୟ ଅଛି ପଦ୍ମବନ, ଏବଂ ପୁଣି ସତ୍ୟ ଅନନ୍ତ ଯୁଗରେ ମଧ୍ୟ ରହିବ ପଦ୍ମବନ। ବୁଝି ହଉଛି? ଏଇ ଯୋଉ ମହାପୁରୁଷକୁ ସବୁ ଠାକୁର ବାର୍ତ୍ତା ଦେଇଥିଲେ, ସେ ଦିନେ ନା ଦିନେ ମାନେ ବର୍ଷକରେ ଗୋଟିଏ ଦିନ ସେ ନୀଳାଞ୍ଚଳ ଛାଡି କଣ ହେବେ, ନେମାଳ ବଟରେ ବା ପଦ୍ମବନରେ ଉଦୟ ହେବେ। ଯେତେବେଳେ ଉଦୟ ହେବେ, ନୀଳାଞ୍ଚଳ ଠାଣି କଣ ହବ, ପଦ୍ମବନରେ ଶୋଭା ବିମଣ୍ଡିତ ହବ। ସେଥିପାଇଁ ନେମାଳ କଣ ହୁଏ, ବର୍ଷକେ ଗୋଟିଏ ଦିନ ଶ୍ରୀକ୍ଷେତ୍ରରେ ପରିଣତ ହୁଏ। ହେଲା, ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଗवार ହରି।